ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ଥାନା ସାଲେଭଟା ପଞ୍ଚାୟତ ନେଭ୍ରାପାଳ ଗାଁରେ ଅଭାବନୀୟ ଘଟଣା। ପାଖ ଜଙ୍ଗଲରେ ବାରହା ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ନେଭ୍ରାପାଳ ଗାଁର 45 ବର୍ଷୀୟ ଭକ୍ତ ନାୟକ। ଶିକାରୀମାନେ ବାରହା ଶିକାର ନିମନ୍ତେ ନିକଟସ୍ଥ ବିଦ୍ୟୁତ୍ ଖୁଣ୍ଟରୁ ବେଆଇନ ଭାବରେ ସଂଯୋଗ ନେଇ ତାର ବିଛାଇଥିଲେ। ରାତିରେ ଭକ୍ତ ନାୟକ ବନ୍ୟପ୍ରାଣୀ ଘୋଡ଼ାଇବା ପାଇଁ କ୍ଷତ ଖୋଜିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ତେବେ ଘଟଣା ସଂକ୍ରାନ୍ତରେ ଖବର ପାଇ ନାକ୍ଟିଦେଉଳ ଥାନା IIC ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବକୁ ରେଢ଼ାଖୋଲ ଡାକ୍ତରଖାନାକୁ ପଠାଇଛନ୍ତି। ତାର ବିଛାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଆଜ୍ଞା, କାଲି ସଞ୍ଜବେଳେ କିଆରକୁ ଗଲାବେଳକୁ କ୍ଷତ ଆଡ଼େ ଦେଖିଯିବା ପାଇଁ କିଆରକୁ ଧାନ ଫସଲ ପାଇଁ ଦେଖି ଯାଇଥିବା ବେଳରୁ କିଏ ଲାଇନ୍ ତାର ବିଛାଇ ଯାଇଥିବାରୁ ସେଇଟା ସାର୍ ଏଇ ଜଙ୍ଗଲ ଜନ୍ତୁ ଯେଉଁ ପକାତି ଯେଉଁ ହେଇତାର ଯେ ହେଇତାର ହେଇଟା ଲାଗିକି ଦୁଇ ଜଣ ଆହତ ହେଲା ଆଉ ସେଠୁ ଆଜ୍ଞା ବାପାଙ୍କର ଡେଥ୍ ହେଇଗଲା ଏଠୁ ଲାଗିକି। ଆଉ କାଲି ସେ ନନା ଯାଉଥିଲେ କ୍ଷେତକୁ ଧାନ ଦେଖିବା ଲାଗି, ଧାନ ଫସଲ ପାଚିଲା ନା ଯେ ହେଲେ ସେଠି ରାସ୍ତାରେ ଯାଉଥିଲେ କରେଣ୍ଟ ଲଗା ହେଇଥିଲା ସେ ବରା ଫସଲ ଲାଗି। ହେଲେ ସେଠି ତିନି ଜଣ ଯାଉଥିଲେ, ନନାଙ୍କୁ ଲାଗିଲା କରେଣ୍ଟ ଯେ ତାଙ୍କ ଡେଥ୍ ହେଇଗଲା ସେଠି। ଆମେ ଚାହୁଁଛୁ କ୍ଷତିପୂରଣ ଆମର ଆଉ ଯିଏ ସେଇଟା ଲଗେଇଛି ସେଇଟା ତଦନ୍ତ କରିକିନା ତାଙ୍କୁ ଦଣ୍ଡ ଦିଆଯାଉ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।